जय जय प्रभु सत्यनारायण शुक्लवन चतुर्बाहु। जय जय प्रभु सत्यनारायण विपद चंद्र राहु। जय जय प्रभु सत्यनारायण भक्त मानक मित्र। जय जय प्रभु सत्यनारायण दुखी जनक संगात। जय जय प्रभु सत्यनारायण दुर्जय तो शून्य देही। जय जय प्रभु सत्यनारायण भक्त तोते बांधई। जय जय प्रभु सत्यनारायण भक्त भाव कर ग्राही। जय जय प्रभु सत्यनारायण तेणु नाम भावग्राही। जय जय प्रभु सत्यनारायण भावर निकटे तुही। जय जय प्रभु सत्यनारायण अभावे तु प्रिय नाही। जय जय प्रभु सत्यनारायण प्रिय एक पंचाकर। जय जय प्रभु सत्यनारायण दोष पंचाक बहु दूर। जय जय प्रभु सत्यनारायण कर्मफल जे न देई। जय जय प्रभु सत्यनारायण से भक्त तोहर स्नेही। जय जय प्रभु सत्यनारायण पद्मनायक विलास। जय जय प्रभु सत्यनारायण अभिराम कूले बस। रंग अधରରେ ମନ୍ଦେ ମନ୍ଦେ ହସି କହନ୍ତି ଲକ୍ଷ୍ମୀ ବଲ୍ଲଭ। ବୁଝିଲେ ଏ ମାୟା ସଂସାରେ ମୁଁ ବିନା ଅନ୍ୟ କିଛି ନାହିଁ ଲାଭ। ତୁ ଯେଉଁ ସ୍ତୁତି କରିଲୁ ମନୋତେୟ ମୁହିଁ କରେ ଧନ୍ୟ ଧନ୍ୟ। ତୋର ଏତେ ଶକ୍ତି ନହିଲେ କି ତୁହି ହୁଅନ୍ତୁ ମୋହର ଜାନ। ସତ୍ୟ ତ୍ରେତା ଯୁଗରେ ଏ ସ୍ତୁତି ସୂତ୍ର ଯାହା ପାଶେ ରହିଥାଇ ତାର ଅନୁଭବ ସେ ସିନା ଜାଣାଇ। ଭକ୍ତରେ ସୁମାରି ସେହି କଳି ଯୁଗକୁ ଏ ଭାବ ବହୁ ଦୂର। ଶୁଣ ବିନତା ନନ୍ଦନ କଳି ମନ୍ଦମତି ଜ୍ୟୋତିକୁ ବସନ୍ତି କରୁଥିବ ରାତ୍ର ଦିନ। ଅମୃତରେ ଯଦି ବିଷ ମିଶିଥାଏ ଏ ଶୁଦ୍ଧା ସରାଗ ଥାଏ କି? ନିଷ୍କାମରେ ଯଦି କାମ ମିଶିଥାଏ ମୋର ସ୍ନେହ ରହିବ କି? ଟଙ୍କା ସୁନାରେ ଯେ କଳି ରହିଥିବ ସତ୍ୟ ହିଂସା ସନମାଡ଼ି। ମୁହିଁ ନୃପତି ବରିଣ ପଚିଶକୁ ଧରି ଦେଉଥିବି ରଡ଼ି। ଯେଉଁପରି ନିଶି ଶେଷ ନ ହୋଇବ ନୁହନ୍ତି ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଉଦୟ ହେଲେ ରହିକି ରାତି ସେହିପରି ଜାଣିଥାଅ। ଏଣୁ ଯେତେ ଦିନ ଯାହାକୁ ରାଜୁତି ପାରିବ ଆନ କରି ତାର ରାଜୁତି ଥିବା ଯାଏ। ଦେବତା ଛାଡ଼ି ଯିବେ ସ୍ୱର୍ଗପୁରୀ ବହୁତ ଅନ୍ୟାୟ କରିବାରୁ କଳି ତେଣୁ ହେଲି ଅବତାର। ଦୁଷ୍କୃତ ନାଶିଣ ଧର୍ମକୁ ସ୍ଥାପିଣ ଅନ୍ତେ ଯିବି ନିଜ ପୁର। ଶୁଣନ୍ତୁ ବରୁଡ଼ ଏତେ ବଳ ତାର ଭକ୍ତଙ୍କୁ କରିବ ଯାଇ। ଯତିମାନଙ୍କୁ ମହଜତି କରିବ ଟଙ୍କା ହାଟକ ଦେଖାଇ। ବଜାର କହିବ ହେ ପ୍ରଭୁ ଶ୍ରୀଅଙ୍ଗ କଳି କରିଲେ ରାଜୁତି। ଟଙ୍କା ହାଟକ ଦେଖାଇ ତ ଭକ୍ତଙ୍କୁ କେହ୍ନେ କରିବେ ଅସତି। କେଉଁପରି ତୋର ଭକ୍ତ କଳିର ରାଜୁତିରେ ଥିବେ ରହି। ସଂଶୟ ସେଦିନ ଆହେ ନାରାୟଣ କହିବ ମୋତେ ବୁଝାଇ। ସୁଦର୍ଶନ ଚକ୍ର ଭକ୍ତଙ୍କୁ ତୋହର ସଦା ଜଗି ରହିଥାଏ। କେଉଁପରି ଚକ୍ର ହୋଇବ ତ ଚକ୍ର କହ ଦେବାଧିରାୟ। କଳି କେଉଁଠାରୁ ଜନ୍ମ ହୋଇଅଛି ଉଦୟ ଅସ୍ତ ପର୍ଯ୍ୟନ୍ତ ଉତ୍ପତ୍ତି ସ୍ଥିତି ପ୍ରଳୟ ସ୍ଥିତି ସୂତ୍ର କହ ହେ ପଙ୍କଜ ନେତ୍ର। ଭକ୍ତମାନଙ୍କୁ ତ ଆସ ତ କରିବ ଏଣୁ ସଂଶୟ ମୋ ମନ। ଦୟା ଥିଲେ ମୋତେ କହ ଦୀନବନ୍ଧୁ ପୁଛ ଇ ତୋହର ଜାନ। ଶ୍ରୀ ନାରାୟଣ ଜୟ।